ଲକଡାଉନ୍ ଓ ସଟଡାଉନ୍ ସମୟରେ କରୋନା ମହାମାରୀର ଦ୍ୱିତୀୟ ଲହରୀରେ ଘରେ ଘରେ କାନ୍ଦ ବୋବାଳି ଚାଲିଥିବା ବେଳେ ରାଉରକେଲା ସହର ବିଭିନ୍ନ ଅଞ୍ଚଳରେ ବିଦେଶୀ ମଦର ସୁଅ ଛୁଟୁଛି, ଯାହା ଝାଡ଼ଖଣ୍ଡ ଅଞ୍ଚଳରୁ ବହୁଳ ଭାବେ ବିକ୍ରି ହେଉଛି। ଅବକାରୀ କମିଶନର ଆଶିଷ କୁମାର ସିଂ ଓ ସୁପରିଟେଣ୍ଡେଣ୍ଟ ନଳିନୀ କୁମାର ବେହେରାଙ୍କ ନିର୍ଦ୍ଦେଶରେ କରୋନା ସମୟରେ ବିଭିନ୍ନ ଅଞ୍ଚଳରେ ଦେଶୀ ବିଦେଶୀ ମଦ ଚାଲାଣକୁ ଜବତ କରିବା ସକାଶେ ଏକ ଦଳ ଗଠନ କରାଯାଇ ସବୁବେଳେ ଯାଞ୍ଚ ହେଉଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ଗତକାଲି ସନ୍ଧ୍ୟାରେ ରାଉରକେଲା ଟାଉନସିପ୍ ଏବଂ ବିଶ୍ରା ଅଞ୍ଚଳର ଚଢ଼ାଉ କରି ବିପୁଳ ପରିମାଣରେ ନକଲି ବିଦେଶୀ ମଦ ଜବତ କରିଥିଲେ। ଏ ମଦ ସବୁ ମଦ ବୋତଲରେ ଭର୍ତ୍ତି ହୋଇ ଝାଡ଼ଖଣ୍ଡ ଅଞ୍ଚଳକୁ ଚାଲାଣ ହେଉଥିଲା। ଗତକାଲି ସନ୍ଧ୍ୟାରେ ରାଉରକେଲା ଟାଉନସିପ୍ରୁ ଶଙ୍କର୍ଷଣ ସାହୁଙ୍କୁ ଗିରଫ କରି ତାଙ୍କଠାରୁ 7500 ଲିଟର ବିଦେଶୀ ମଦ ଜବତ କରିଥିବା ବେଳେ ଆଜି ଭୋରୁ ପାଇଥିବା ଖବର ଅନୁଯାୟୀ ଅବଦୁଲ ମଲିକଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏକ ଦଳ ବିଶ୍ରା ଥାନା ଅଞ୍ଚଳର ଜରେଇ କେଲାଇ ବିଶେଶ୍ୱର ଗୋପୁ ଘରେ ଅତର୍କିତ ଭାବେ ଚଢ଼ାଉ କରି 73 ଲିଟର 800 ମିଲିଲିଟର ବିଦେଶୀ ମଦ ଓ 38 ଲିଟର 700 ମିଲିଲିଟର ବିୟର ଜବତ କରିବା ସହ ଗୋପକୁ ଗିରଫ କରିଥିଲା। ଏସବୁ ମଧ୍ୟ ଝାଡ଼ଖଣ୍ଡ ଅଞ୍ଚଳରୁ ଚାଲାଣ ହେବା ପାଇଁ ବ୍ୟବସ୍ଥା କରାଯାଉଥିଲା। ଏନେଇ ରାଉରକେଲା ଅବକାରୀ କାର୍ଯ୍ୟାଳୟରେ 2 ମାମଲା ରୁଜୁ ହେବା ସହ ପ୍ରାଥମିକ ତଦନ୍ତ ପରେ ଅଭିଯୁକ୍ତ ତଥା ମଦ ବେପାରୀ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯିବା ବିଷୟରେ ଡେପୁଟି ସୁପରିଟେଣ୍ଡେଣ୍ଟ ଝସ୍କେତନ ବରିହା ମତବ୍ୟକ୍ତ କରିଛନ୍ତି। ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ।